24 ବର୍ଷ ଅପାରଗ ବିଜେଡି ସରକାରର ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଲୋକଙ୍କୁ ଖଣ୍ଡେ ଘର ଯୋଗାଇ ପାରିଲେନି ନବୀନ ସରକାର। ଏବେ ବି ଝାଟି ମାଟି ଘରେ ରହୁଛନ୍ତି ରାଜ୍ୟରେ ଅନେକ ପରିବାର। ବର୍ଷା ହେଲେ ଭାଙ୍ଗୁଛି ଘରର କାନ୍ଥ, ଉଡୁଛି ଛପର, ନାହିଁ ନଥିବା ହୀନସ୍ଥା ହେଉଛନ୍ତି ଗରିବ ପରିବାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ମୁରୁଗା ପାତ୍ର ସାହିର ଏ ଦୃଶ୍ୟ। ଲଗାଣ ବର୍ଷାରେ କୁନ୍ତଳା ପାତ୍ରଙ୍କ ଘରର କାନ୍ଥ ଭାଙ୍ଗିବା ସହ ଉଡ଼ିଯାଇଛି ଛପର। ଛୁଆ ପିଲାଙ୍କୁ ଧରି ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ପରିବାର। ଏ ଘର ସଜାଡ଼ିବାକୁ ପାଖରେ ସମ୍ବଳ ନାହିଁ। ବର୍ଷା କାକରରେ ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି। ଘର ଖଣ୍ଡିଆ ପାଇଁ ଆବେଦନ କରି ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ବି ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଅସୁବିଧା ହେଉଛି ସାନ ବୋଉଠି ଛୁଆଟିଏ ଧରିକି ରହିଛି, ଆଉ ପୁଅ ବୋହୁ ଆମେ ଯୁଆଡ଼େ ଯେମିତି ଯାଇକି ରହୁଛୁ, ଆମ କଥା କେହି ବୁଝିଲେ ନାହିଁ। ଜରି ଖଣ୍ଡେ ମିଳିଲା ନାହିଁ, ଘର ଖଣ୍ଡିଏ ବି ଦେଲେ ନାହିଁ, ଆଉ ଛୁଟିଆ ଛୁଆଟି ଧରି କାନ୍ଥ ବଡ଼ ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିଲେ ଜୀବନ ରହିବ କି ନାହିଁ, କ'ଣ କରିମୁ ଆମେ ବୋଲି କିଛି ବାଟ ଦେଉଛୁ ନାହିଁ। ଦୁଇ ଦିନ ହେଲା ରୋଷେଇ କରିକି ଖାଇପାରୁନୁ ମୁଠେ, ଘର ଆଁ କରିକି ରହିଛି ଫାଟିକି, ଆଉ ଘର ଭୟତ ବାହାରେ ରହୁଛି, ଡର ଲାଗୁଛି ଛୁଆ ଧରିକି ଶୋଇବା ପାଇଁ, ଆଉ ଶୋଇବି ପାରୁନୁ, ଚେଇଁକି ଶୋଉଛୁ। ସରକାରଙ୍କୁ ନିବେଦନ କରୁଛୁ ଯେମିତି ଆମକୁ ଘର ଖଣ୍ଡିଏ ମିଳୁ। ବର୍ତ୍ତମାନ ଆମେ ନିଜେ ଯାଇ ତାଙ୍କର ଦରଖାସ୍ତ ଲେଖି RIଙ୍କ ରିପୋର୍ଟ ଆଣି ତହସିଲଦାରଙ୍କ ପାଖକୁ ଯାଇ ମଧ୍ୟ ସେଠୁ ତାଙ୍କର ରିପୋର୍ଟ ଆଣି ଜରି ପାଲ ପାଇଁ ଗୋଟେ ବ୍ୟବସ୍ଥା କରାଇଛୁ। ଏବଂ ଆଗାମୀ ପିଢ଼ିରେ ବା ପର୍ଯ୍ୟାୟରେ ଯେଉଁ ଘର ଆସିବ ପ୍ରଥମେ ତାଙ୍କରି ନାମଟି ମୁଁ ଦେଇଛି ବା ଦେବି, ବା ପ୍ରଥମେ ତାଙ୍କର ଘର ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯାହା ଅବସ୍ଥା ତାଙ୍କର ଦେଖିଲେ ଲାଗୁଛି ନିହାତି ସେମାନେ ପାଇବା ପାଇଁ ଯୋଗ୍ୟ, ତେଣୁ ଯେହେତୁ ଏବେ ଆବାସ ପୋର୍ଟାଲରେ ଆମେ ନୂଆ ହିତାଧିକାରୀଙ୍କ ନାଁ ଯୋଗ କରିପାରୁନାହୁଁ, ସେ ଅପସନ୍ଟା ଡିଜେବଲ୍ଡ ଅଛି, ତ ଆମେ ଏଇଟାକୁ ନୋଟ୍ କରି ରଖିବୁ ଏବଂ ଇନକ୍ୱାରି କରି ଯୋଗ୍ୟ ହିତାଧିକାରୀ ହିସାବରେ ଏଇଟାକୁ ତାଙ୍କୁ ଅଗ୍ରାଧିକାର ଦିଆଯିବ। ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ତରଫରୁ ନୂତନ ଘର ଆସିବାର ବା ନୂତନ ହିତାଧିକାରୀମାନଙ୍କ ପାଇଁ ଘର ଆସିବ, ସେତେବେଳେ ନିଶ୍ଚୟ ଏମାନଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା କରାଯିବ। ଜିଲ୍ଲାରେ ଏମିତି ମାଳମାଳ ଉଦାହରଣ, ଅନେକ ପରିବାର ଏମିତି ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଭୁବନ ବ୍ଲକର ଭୂଷଳ ପଞ୍ଚାୟତ କଞ୍ଚନ ବାହାଳି ମୁଣ୍ଡା ସାହିରେ ବି ସମାନ ଅବସ୍ଥା। ସାହିର ସୁଶାନ୍ତ ମୁଣ୍ଡାଙ୍କ ଘରକୁ ଟିକେ ଦେଖନ୍ତୁ, 4 ପିଲାଙ୍କୁ ନେଇ ତେଲ ଲୁଣର ସଂସାର, ମୂଲ ମଜୁରୀକୁ ନଗଲେ ଘରେ ଚୁଲି ଜଳିବା କଷ୍ଟକର, ଚାଳ ଛପର ଘର ମରାମତି କଥା ପଚାରେ କିଏ? ବହୁ ଅଭାବ ଭିତରେ ଛନ୍ଦି ହୋଇ 5 ହେଲା ଘର ଛପର ହୋଇନି। ଖରା ବର୍ଷାରେ ଅତି ଦୟନୀୟ ସ୍ଥିତିରେ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ପରିବାର। ଅସୁବିଧା, ଏଇ ପାଣି ଘର କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲାଣି, ଆଉ କେମିତି କ'ଣ ରହିବା କ'ଣ କରିବା, ମାନେ ଏମିତି ବର୍ଷା ଫର୍ଷାରେ କେଉଁଠି ରହିବୁ, କାନ୍ଥ ଫାନ୍ଥ ଭୁଶୁଡ଼ିରେ ଆମେ କ'ଣ କେଉଁଠି ରହିବା କ'ଣ କରିବା? ଘର ଦୁଆର କ'ଣଟା ମିଳୁନି, ବୁଟ ନେଲା ବେଳକୁ ନେଇ ଯାଉଛନ୍ତି, ସିଏ କହୁଛି ଘର କରିକି ଦେବି, ଇଏ କହୁଛି ଘର କରିକି ଦେବି, ବୁଟ କ'ଣଟେ ଦେଇଦେ କହି କହିକା ଏତେ 5-6 ହେଲାଣି ଘର କ'ଣଟେ କରିକି ଦେଉନାହାନ୍ତି। ପାଲ ଜରି ପାଲ ଦେଇକି ରହୁଛୁ, ଛୁଆ ପିଲା କଣା ଛୁଆ ଧରିକି ବର୍ଷା ପାଣିରେ ରହୁଛି, ଏଇପରା ସବୁ ପାଣି ଗଳିଲାଣି, ସବୁ ପାଣି କେମିତି ରହିବି, କାଲି ରାତିରେ ଶୋଇପାଇଲୁ ନେଇ ପାଣି ଗଳିଲା ଯେ, ରାତି ସାରା କରେଣ୍ଟ ନାହିଁ, ଇଆଡ଼େ ପାଣି ଗଳୁଛି, 4 ଛୁଆ ଧରିକି ରହିଲି, କେମିତି ରହିବି କେମିତି ନାହିଁ, ଘର ଦୁଆର କ'ଣ ନାହିଁ, ଯିଏ ବୁଟ ନ ଦେଉଛି ତାକୁ ଘର ମିଳୁଛି, ଯିଏ ବୁଟ ଦେଉଛି ତାର ଘର ଦୁଆର କ'ଣଟେ କିଛି ନାହିଁ। ସରକାର ଏତେ ଲୋକଙ୍କୁ ଘର ଦୁଆର ଦେଉଛି, ଏମାନେ ଯେଉଁ ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ, ଏମାନେ ଇଏ ସବୁ ତ ଦେଖୁଛନ୍ତି, ସବୁ ଜରି ପାଲୁଥିବ ପକେଇକି ସେ ରହୁଛନ୍ତି, 4-5 ପିଲାଙ୍କୁ ଧରିକି ସେ ରହୁଛି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, କାନ୍ଥ ବାଡ଼ ସବୁ ଫାଟିଯାଇଛି, 4 ବର୍ଷାରେ ସେମାନେ କେମିତି କ'ଣ ସେ ଚଳିବେ ରହିବେ, ତାଙ୍କୁ ଆଜ୍ଞା ସରକାର ସୁବିଧାରେ କିଛି ଗୋଟେ ସାହାଯ୍ୟ ହେଉ, ତାଙ୍କୁ ଗୋଟେ ଘର ଖଣ୍ଡ ସରକାର ଆମକୁ ଦିଅନ୍ତୁ। ରାଜ୍ୟରେ ସରକାର ବଦଳିଛି, ଆଶା ନୂଆ ସରକାର ଲୋକଙ୍କ ଦୁଃଖ ବୁଝିବେ, ପ୍ରତି ଗରିବର ମୁଣ୍ଡ ଉପରକୁ ଛାତ ଯୋଗାଇବେ। ଭୁବନରୁ ସୁରଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।